ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ସବୁବେଳେ ଅଛନ୍ତି। ସାରା ଓଡ଼ିଶାବାସୀ ତାଙ୍କ ପରିବାର ନିଜ ପରିବାରର ଦୁଃଖ ସୁଖରେ ସବୁବେଳେ ଅଛନ୍ତି। ରାଜ୍ୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଯେମିତି ଚେଷ୍ଟା ଜାରି ରଖିଛନ୍ତି, ମୁଁ ବି ମୋ ପଞ୍ଚାୟତର ଉନ୍ନତି ପାଇଁ ସେମିତି କାମ କରିବି। ଏପରି ଶପଥ ନେଇଛନ୍ତି ମାଲକାନଗିରି ବଦିଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦିନବନ୍ଧୁ ମାଡି। ପିଲାବେଳୁ ବାପାଙ୍କ ମୃତ୍ୟୁ ପରେ ତିନି ସନ୍ତାନଙ୍କୁ କଷ୍ଟ ସହି ବଡ଼ କରିଛନ୍ତି ମା। ଏହି ଗରିବୀ ଭିତରେ ବିଏ ଯାଏ ପାଠ ପଢ଼ିଛନ୍ତି ଦିନବନ୍ଧୁ। ପରିବାର ଭରଣ ପୋଷଣ ପାଇଁ ମନରେଗା ଯୋଜନାରେ ଗାଁ ପୋଖରୀରେ ମାଛ ଚାଷ କରୁଛନ୍ତି। ଏହା ସହ କୁକୁଡ଼ା ଓ ଧାନ ଚାଷ ବି କରନ୍ତି ଦିନବନ୍ଧୁ। ଏବେ ବଦଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବା ତାଙ୍କର ସ୍ୱପ୍ନ। ପଞ୍ଚାୟତବାସୀ ମୋତେ ବାଛିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ। ଗାଁର ବିକାଶ ଆଉ ପଞ୍ଚାୟତର ବିକାଶ କିପରି ଡେଭଲପମେଣ୍ଟ ହେବ ସେ ପ୍ରତି ମୁଁ ଧ୍ୟାନ ଦେବି। ନିଜ ଅଞ୍ଚଳର ଏକମାତ୍ର ଶିକ୍ଷିତ ଉଦ୍ୟୋଗୀ ଯୁବକ ହୋଇଥିବାରୁ ସରପଞ୍ଚ ପ୍ରାର୍ଥୀ ଭାବେ ତାଙ୍କୁ ବାଛିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ଗରିବ ଖଟିଖିଆଙ୍କ ବନ୍ଧୁ ଭାବେ ସବୁବେଳେ ସହଯୋଗ କରିଆସୁଛନ୍ତି ଦିନବନ୍ଧୁ। ତେଣୁ ସେ ହିଁ ପଞ୍ଚାୟତ ପାଇଁ ଶ୍ରେଷ୍ଠ ପ୍ରାର୍ଥୀ ବୋଲି କହିଛନ୍ତି ଗ୍ରାମବାସୀ। ଯୁବପିଢ଼ି ମାନେ ଆମେ ଚିନ୍ତା କଲୁ ଯେ ଯଦି ଆମ ଗାଁକୁ ବିକାଶ ଆଉ ଉନ୍ନତି କରିବାକୁ ହେଲେ ଆମ ଶିକ୍ଷିତ ଯୁବପିଢ଼ି ଆଗକୁ ଆସିବା ଦରକାର। ତେଣୁ ଆମେ ଚିନ୍ତା କଲୁ ଦିନବନ୍ଧୁ ମାଡ଼ି ଜଣେ ଭଲ ଶିକ୍ଷିତ ଛାତ୍ର, ସେ ପିଲାଟା ବ୍ୟବହାର ବି ଭଲ ଅଛି, ତାପରେ ଶିକ୍ଷିତ ବି ଭଲ ଅଛି। ଆମର ଭବିଷ୍ୟତ ସେ ସରପଞ୍ଚ ୱିନ୍ କଲେ ଆମର କାମ କରିବ ବୋଲିକି ତାକୁ ବସା ହେଇଛି, ସେ ଗାଁ ଲୋକ ବସିକି ସିଲେକ୍ସନ୍ କରାହେଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଶିକ୍ଷିତ ଓ ବିଶେଷ କରି ଯୁବପିଢ଼ି ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ଦିନବନ୍ଧୁ ସେମାନଙ୍କ ପାଇଁ ଉଦାହରଣ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।